ମଧ୍ୟ ଶରୀର ଭାରି ଲାଗିବା ଏବଂ ପୁରୁଣା ବିଫଳତାର ଭୟ ଆପଣଙ୍କୁ ହତାଶା ଆଡ଼କୁ ଟାଣି ନେଉଛି କି? ଏହା ଶନି ଏବଂ ଚନ୍ଦ୍ରଙ୍କ ବିଷ ଯୋଗ, ଯାହା ଆପଣଙ୍କ ମନକୁ ଦୁର୍ବଳ କରୁଛି। ଧନୁ, କର୍କଟ ଏବଂ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଏହି ସମୟ ବଡ଼ ସଫଳତା ପାଇଁ ନୁହେଁ, ବରଂ ମାନସିକ ଶକ୍ତି ସଞ୍ଚୟ କରିବାର ସମୟ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ବୁଡ଼ିବାକୁ ଦେବ ନାହିଁ, କେବଳ ଧୈର୍ଯ୍ୟ ରଖନ୍ତୁ। ଏପ୍ରିଲ 2026, ଆବେଗପୂର୍ଣ୍ଣ ବିନାଶ। ହଠାତ୍ ସବୁ କିଛି ଛାଡ଼ି ପଳାଇବାକୁ ମନ ହେବ। ରାଗରେ ଆସି ଚାକିରି ଛାଡ଼ିବା କିମ୍ବା ସାଥୀଙ୍କ ଉପରେ ଚିତ୍କାର କରିବା ଭାରି ପଡ଼ିପାରେ। ରାହୁ ଆପଣଙ୍କ ବୁଦ୍ଧି ଉପରେ ସିଧାସଳଖ ଆକ୍ରମଣ କରୁଛନ୍ତି। ବିଛା ଏବଂ ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ଆବେଗରେ ନିଆଯାଇଥିବା ନିଷ୍ପତ୍ତି ବର୍ଷ ସାରା କନ୍ଦାଇବ। କୌଣସି ବିକଳ୍ପ ବ୍ୟବସ୍ଥା ନକରି ନିଜର ବର୍ତ୍ତମାନର ସ୍ଥିତି ସହ ସାଲିସ କରନ୍ତୁ ନାହିଁ। ମେ 2026, ପୁନର୍ଜନ୍ମ ଏବଂ ବିଜୟର ଦ୍ୱାର। ଯେଉଁମାନେ ଗତ 4 ମାସ ହେବ ହାର ମାନି ସାରିଥିଲେ, ସେମାନଙ୍କ ପାଇଁ ଏବେ ନ୍ୟାୟର ସମୟ। ବୃହସ୍ପତିଙ୍କର ଅମୃତ ଗୋଚର